ଦେଖନ୍ତୁ ଆମ ନୂଆ କୁଣିଆ କୁଆଡ଼େ ପଳେଇ ଆସିଛି ହଠାତ୍ ଦେଖିଆ ପ୍ୟାଣ୍ଟ ଚେଞ୍ଜ କରିବୁ ଦେଖନ୍ତୁ ହଠାତ୍ କୁଣିଆ ଶୋଇ ଆସୁଛନ୍ତି ସେ କବାଟ ବାଡ଼େଇଲେ ନୂଆ କୁଣିଆ ଆମର କୁଆଡ଼େ ଗଲା ହାରି କ'ଣ ଖାଇଯାଇଥିଲି ଭାତ ଡାଲି ଆଉ ଚିଲିକୋବି ଆଉ ପାମ୍ପଡ଼ ତୋତେ କହିଥିଲା ଚିଲିକୋବି ଟିକେ ଆଣିବୁ ବୋଲି ନା କ'ଣ ନା ନା କବେ ଆଣିଲୁନୁ ମନେ ନାହିଁ ନା ମନେ ନାହିଁ ନା ଆଣିଲୁନୁ ଆଇନି ତ ଭାଇ ମୋ ପୁଅ କଥା କଥା ହେଉଛି ଆମର ପୁଅ ଚିଲିକୋବି କହିଥିଲି ତାକୁ ଆଣିଲି ତାକୁ କହିଲି ବା ତା ପାଖରେ ରଖିଦେଇଛି ମୋ ପ୍ୟାନ୍ ନୁହଁ ମାମୁଁ ଖାଇବାନି ଆଉ ଆମକୁ ପାଇଲାନି ତମକୁ ପାଇଲାନି ତା ବାପାଙ୍କ ପାଇଁ ରଖିଦେଇଛୁ ବା ପାଇଲାନି କେମିତି ଛୁଆ ଟିକେ ଗୋଟିଏ ଜେସିବି ସାଙ୍ଗରେ ଟିକେ କଥା ହେବା ଜେସିବି କାଳିଆ ଆଉଛି ହଁ ଚା ଛଣା ସେଠି ଥିବ ଓଳା ହେଇଥିବ ଦେଖେ ଚା ଛଣା ହଠାତ୍ ଆସିକି 3ଟା ବେଳକୁ ଆସି ପହଞ୍ଚିଗଲା ଭାଣିଜା ଜଣକ ମୁହଁ ଶୁଖି ଯାଇଛି ଜଣଙ୍କର ଏଇଠି ମରମ ଚାଣି ପକେଇବା ହେଲା ହଁ ଏ ଗୋଡ଼ି ମରମ ଚାଣି ପକେଇବା ଜେସିବି ସାଙ୍ଗରେ କଥା ହେଇଛି ଦେଖିବା ଏଇଠି ମରମ ଅଛି ଆଣିକି ଢାଳିଲା ଆମ ଭଣନ୍ତି ଏଠି ମୁହଁ ଶୁଖି ଯାଇଛି ଖରାରେ ଆସିକି ତାକୁ କହୁଛୁ ଶୋଇବା ପାଇଁ ଯାଇକି ଶୋଉନି ନା ରେ ଶୋଇବୁନୁ ହଉ ନ ଶୋ ଦେଖ ହଠାତ୍ ନେଇ ଆସି ବସିଛନ୍ତି 3ଟା ବେଳକୁ ନ ଜାଣିକି ତ ମାଇକି କ'ଣ ଦେବ ସରପ୍ରାଇଜ୍ ଦେବ ନା ମାଇକି ପୁଣି ନ ଜଣେଇକି ଆସିଛନ୍ତି ହାରି ମାଇ ପୁରା ଆଁ କରିକି ନେବେ ନା କ'ଣ ବାଉଳ ହେବେ ଆଗେ ଇଏ କିଏ କେତେବେଳେ ପଳେଇ ଆସିଲେ ନା ରେ କେତେବେଳେ ପଳେଇ ଆସିଲେ ମୋତେ ନ କହିକି ଆଉ ଆଖି ତ ପୁରା ନିଦରେ ଶୋଇ ପଡ଼ୁଛନ୍ତି ଆଉ ଶୋଇଯାଆନ୍ତି ପୁରା ନିଦ ଭଲ ନିଦ କେମିତି ଲାଗୁଛି ତମକୁ କେମିତି ଲାଗୁଛି କେମିତି ଲାଗୁଛି ଯା କ'ଣ କହିବ ସପନ ଦେଖୁଛ ନା ସତରେ ତମେ ଭାବୁଛ ନୁ ଆଖି ଭଲ ଦଳେଇ ଦିଅ କୋଉଦିନ କେତେବେଳେ ସେ କିଛି ଜାଣିପାରୁନାହାନ୍ତି ସତରେ କି ସପନରେ ସେ କଥା ହେଉଛନ୍ତି ଭଲକି ଦଳି ଦିଅ ଦେଖ ଆଖି ଆଖି ଭଲକି ଟିକେ ଦଳି ଦିଅ ନା କ'ଣ କ'ଣ କରିବା ନା କ'ଣ କରିବ ତମେ ସାଇଲେଣ୍ଟ ମୁଁ କେମିତି ଜାଣିଲି ସେ ତ କବାଟ ବାଟିଲା ମୁଁ ଖୋଲିଲା ବେଳକୁ ଦେଖିଲି ମୁଁ ନହେଲେ ଭିଡ଼ିଓ କଥା ସରପ୍ରାଇଜ୍ଟା ତମକୁ କେମିତି ଲାଗିଲା ଟିକେ କୁହ ତ ଇଆଡ଼େ କେମିତି ଲାଗିଲା ସରପ୍ରାଇଜ୍ଟା କହି କ'ଣ ଆସିବେ ନା ତମକୁ ସରପ୍ରାଇଜ୍ଟା କେମିତି ଲାଗିଲା କେମିତି ଲାଗିଲା ଭଲ ଲାଗିଲା ନା ଆଶ୍ଚର୍ଯ୍ୟ ହେଇଗଲା ନା ସ୍ୱପ୍ନ ଭାବିଲ ସ୍ୱପ୍ନରେ ମୁଁ ଦେଖୁଛି କେମିତି ଲାଗିଲା କଥାଟା ଟିକେ କହୁନ ତମ ଆନ୍ସରଟା ଟିକେ ପାଇବା ପାଇଁ ଆମର ଫ୍ରେଣ୍ଡ ମାନେ ଅନେଇଛନ୍ତି ତ ତମର ଏକ୍ସପ୍ରେସନଟା କେମିତି ଲାଗିଲା ଭିତରରେ କିଏ ଅଛି ଏଇଟା ରହିବ ଭିତରରେ କିଏ ଅଛି ହେଡଲାଇନ୍ ନା କ'ଣ ନା ରେ ପୁଅ ଦାଦୁ ବାହାଘର